ସେପଟେ ନବରଙ୍ଗପୁରରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କିଛିଦିନ ପୂର୍ବେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏଗ୍ରିମେଣ୍ଟ ପେପର ପୈଠ କରିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ମିଶନ ଶକ୍ତିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହିଁ ଏଗ୍ରିମେଣ୍ଟ ପେପର ଦାଖଲ କରିବା ପାଇଁ ଅନୁମତି ଦେଇଥିଲେ। ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଭିତରକୁ ଛଡ଼ାଯାଇନଥିଲା। ଏହାପରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ସମ୍ପର୍କରେ ଆନ୍ଦୋଳନ ଜୋର ଧରିଥିଲା। ନବରଙ୍ଗପୁର ଜିଲ୍ଲା 5th ସେଡ୍ୟୁଲ୍ ହେବା ସତ୍ତ୍ୱେ ଆମର ଜିଲ୍ଲାଭିତ୍ତି କରାଯାଉ ନାହିଁ, ଏହାକୁ ଆମେ ବିରୋଧ କରୁଛୁ ଏବଂ ଆମର ରାଜ୍ୟସ୍ତରୀୟ ବଦଳରେ ଜିଲ୍ଲାଭିତ୍ତି କରାଯାଉ, ତାହାଫଳରେ ଆମର ଲୋକ ପାଇପାରିବେ। ଏବଂ ଭାଷା ପ୍ରୋବ୍ଲେମ୍ ରହୁଛି, ଯାହାର କୋଷ୍ଟାଲ ବେଲ୍ଟରୁ ଯେଉଁ ଶିକ୍ଷକମାନେ ଆସୁଛନ୍ତି ଆମର ଭାଷା ବୁଝିପାରୁନାହାନ୍ତି, ଯାହାଫଳରେ ପିଲାମାନେ 1ରୁ 5 ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ହୋଇଯାଉଛନ୍ତି, ଭାଷା ନ ବୁଝିବା ଯୋଗୁଁ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ସେଥିପାଇଁ ଆମକୁ ସରକାରକୁ ନିବେଦନ କରୁଛୁ ଯେ ଆମର ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପଦପଦବୀଗୁଡ଼ିକୁ ଜିଲ୍ଲାଭିତ୍ତିକ କରାଯାଉ। ଏବଂ ଆଜି ଆମେ ବନ୍ଦ ଡାକରା ଦେଇଛୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ରହିବ ଏବଂ 4ଟା ଜିଲ୍ଲା ଉଭୟ କୋରାପୁଟ ଜିଲ୍ଲାରେ ବନ୍ଦ ଚାଲିଛି। ଏହା ସମ୍ପୂର୍ଣ୍ଣ ମାନେ ବିପୁଳ ସମର୍ଥନ, ଜନସମର୍ଥନ ମିଳୁଛି ଏବଂ ପ୍ରତ୍ୟେକ ଦୋକାନ ବଜାର ଗାଡ଼ି ଘୋଡ଼ା ଛକ ସବୁ ବନ୍ଦ ରହିଛି। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକମାନଙ୍କର ଜିଲ୍ଲା ନିଯୁକ୍ତି ପ୍ରକ୍ରିୟାକୁ ଆଜି ଆଦିବାସୀ ଜାତି ଜନଜାତିର ମହାସଂଗଠନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦେଇଛି ତାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, 45ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଏବଂ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଦଳ, ବାମପନ୍ଥୀ ଦଳ, ଏଭଳି କିଛି BJP ନେତା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଏଥିପାଇଁ ଏ ହେଉଛି ଏ ଜିଲ୍ଲାର ଗୋଟେ ଅସ୍ମିତାର ଲଢ଼େଇ। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଯଦି ସରକାର ଗୁରୁତର ସହିତ ଚିନ୍ତା କରି ଏହାକୁ ଏମେଣ୍ଡମେଣ୍ଟ କରିବେ ତେବେ ଆମ ଜିଲ୍ଲା ନୁହେଁ, ସାରା ଜିଲ୍ଲାର ପିଲାମାନେ ଉପକୃତ ହେବେ। ଓଡ଼ିଶାର ବହୁତ ଦିନ ଆଗରୁ ଯେଉଁମାନେ ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିଲେ ସେମାନଙ୍କର ଗୋଟେ ଜୀବନଶୈଳୀ ଭିତରେ ଯେଉଁ ଜିଲ୍ଲାଭିତ୍ତିକ ଚାକିରି ମିଳୁଥିଲା ତାଙ୍କର ପରିବାର ପୋଷଣ ପ୍ରାୟ 35ରୁ 40 ବର୍ଷ ପର୍ଯ୍ୟନ୍ତ ତାଙ୍କର ଫ୍ୟାମିଲି ଡିପେଣ୍ଡ କରିକି ସେଇ ବ୍ୟବସ୍ଥା ଭିତରେ ନବରଙ୍ଗପୁର ଜିଲ୍ଲାରେ ରହୁଥିଲେ। ସେ ଆଦିବାସୀ ହଉ, ହରିଜନ ହଉ, ଜେନେରାଲ କ୍ୟାଟେଗୋରୀର ଲୋକ ହଉ, 3rd ଆଣ୍ଡ୍ 4th ଗ୍ରେଡ଼୍ର ପୋଷ୍ଟ ସବୁ ଓ ଜିଲ୍ଲାଭିତ୍ତିକ ନିଯୁକ୍ତି ହେବା କଥା। ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।